ସୋମବାର ଶ୍ରାବଣ ପୂର୍ଣ୍ଣିମା। ଆଇନ ଶୃଙ୍ଖଳା ପାଇଁ ପୋଲିସର ପ୍ରାକ୍ ପ୍ରସ୍ତୁତି। ଲକ୍ଷାଧିକ କାଉଡ଼ିଆଙ୍କ ସମାଗମକୁ ଲକ୍ଷ୍ୟ କରି ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କିଭଳି ଶାନ୍ତି ଶୃଙ୍ଖଳା ସହ ଭିତରକୁ ପ୍ରବେଶ କରି ପୁଣି ବାହାରକୁ ବାହାରିବେ, ସେ ନେଇ ବ୍ୟାରିକେଡ୍ ମଧ୍ୟ ହୋଇଛି। ସୂଚନା ଅନୁଯାୟୀ, ପୂର୍ବ ଭାରତର ପ୍ରସିଦ୍ଧ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ବାବା ଚନ୍ଦନେଶ୍ୱର ଶୈବପୀଠ, ଯେଉଁଠି ଶ୍ରାବଣ ପୂର୍ଣ୍ଣିମା ଉପଲକ୍ଷେ ଲକ୍ଷାଧିକ କାଉଡ଼ିଆଙ୍କ ସମାଗମ ହୋଇଥାଏ। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ଏଥିରେ ଓଡ଼ିଶା ସମେତ ପଶ୍ଚିମବଙ୍ଗର ହଜାର ହଜାର କାଉଡ଼ିଆ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଜମେ, ଯାହାକୁ ସମ୍ଭାଳିବା ପାଇଁ ପୋଲିସ ପ୍ରଶାସନ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ହୋଇଛି। ତେଣୁ ରବିବାର ଅପରାହ୍ନରୁ ମନ୍ଦିର ଅଭିମୁଖେ ପାଣି ନେଇ ଯାଇଛନ୍ତି କାଉଡ଼ିଆ। ସେ ନେଇ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି ବାଲେଶ୍ୱର ଅତିରିକ୍ତ ଏସ୍ପି। ତେବେ ପୋଲିସ ପ୍ରଶାସନ ପକ୍ଷରୁ 6 ପ୍ଲାଟୁନ୍ ପୋଲିସ ଫୋର୍ସ, 4 platoon home guard, OAPF constable 60 ଜଣ, ସବ୍ ଇନ୍ସପେକ୍ଟର 56 ଜଣ, 7 ଜଣ ଡିଏସ୍ପି, ଜଣେ ଅତିରିକ୍ତ ଏସ୍ପିଙ୍କୁ ନିୟୋଜିତ କରାଯାଇଛି। ବର୍ଷ ପରି ଏ ବର୍ଷ ମଧ୍ୟ ଶ୍ରାବଣ ପୂର୍ଣ୍ଣିମା ଆପଣ ଚନ୍ଦନେଶ୍ୱରରେ ହେଉଛି। ଯେହେତୁ ଏଠି ଗୋଟେ ବର୍ଡର ଜିଲ୍ଲାର ଅଛି, ଲାଷ୍ଟ ବର୍ଡର, ଏଠି ୱେଷ୍ଟବେଙ୍ଗଲକୁ ଲାଗିକି ଅଛି, ଦୀଘାକୁ ଲାଗିକି ଅଛି। ଏଠି ଲକ୍ଷାଧିକ ଲୋକଙ୍କର ସମାଗମ ହୁଏ, ପାଣି ଢାଳିବାକୁ ଆସନ୍ତି। ଲାଷ୍ଟ ସୋମବାର ଏଇଟା, ଆସନ୍ତାକାଲି। ଲୋକମାନେ ଆଜି ରାତିରୁ ଆଜି ଆସିବେ। ସେଥିପାଇଁ ଆମର ସୁରୁଖୁରୁରେ ଯେଭଳି ଭାବରେ ଆମର ଯାତ୍ରା ସମାପନ ହେଇପାରିବ ଏବଂ ଦର୍ଶନ ପୂଜା ଯେମିତି ସମସ୍ତ ହେଇପାରିବ, ସେଥିପାଇଁ ପୋଲିସର ବନ୍ଦୋବସ୍ତ କରାଯାଇଛି। ଆମର ଏଠି 4 ଜଣ ଡିଏସପି, 10 ଜଣ ଇନ୍ସପେକ୍ଟର, 50 ଜଣ ସବ୍ ଇନ୍ସପେକ୍ଟର, ଏଏସ୍ଆଇ ଫୋର୍ସ 11 ପ୍ଲାଟୁନ, ହାବିଲଦାର, କନଷ୍ଟେବଳ ଏମିତି ମିଶିକି ଏବେ 57 ଜଣ ଅଛନ୍ତି। ତାପରେ ହୋମଗାର୍ଡ ଅଛନ୍ତି 56 ଜଣ। ଏହା ସହିତ ପୁଣି ଟ୍ରାଫିକର पनि ବନ୍ଦୋବସ୍ତ କରାଯାଇଛି। ଆମେ ସାଧାରଣତଃ ଯେହେତୁ କ୍ରାଉଡ ଏଇଟା ଆସିବେ, ରିଲିଜିୟସ କ୍ରାଉଡ, କ୍ରାଉଡ କଣ୍ଟ୍ରୋଲ କେମିତି କରାଯିବ, ସେମିତି ବାରିକେଟିଂ କରାଯାଇଛି। ଆଉ ସେ ଅଫିସର ମାନଙ୍କୁ ସେ ଜାଗାରେ ଦିଆଯାଇଛି, ମନ୍ଦିର ଭିତରେ ଦିଆଯାଇଛି, ମନ୍ଦିର ବାହାରେ ଦିଆଯାଇଛି ଏବଂ ଏହା ସହିତ ଟ୍ରାଫିକ ରେଗୁଲେସନ କରିବା ପାଇଁ ଆମେ ମଧ୍ୟ ଛକ ଜାଗା ଦେଇଛୁ। ଯେଭଳି ଭାବରେ ସୁରୁଖୁରୁରେ, ଆଶା କରୁଛୁ ଯେ ସୁରୁଖୁରୁରେ ସମାପନ ହେଇପାରିବ। ବାଲେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।